ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ welcome କରୁଛି। ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ। ଆଜି ସମସ୍ତେ ଆସିଛନ୍ତି, ମମି, ମାଉସୀ, ଭାଇ, ଭଉଣୀ ସମସ୍ତେ ଆସିଛନ୍ତି। ଆମେ ଗୋଟେ ଛୋଟ ଡାଟା ଟ୍ରାନ୍ସଫର୍ ପ୍ରୋଗ୍ରାମ୍ କରୁଛୁ। ଆଉ ମମି ତ ଆସୁ ଆସୁ କାମରେ ଲାଗି ପଡ଼ିଲା। ଆଉ ଏଠି ମାଉସୀ ସମସ୍ତଙ୍କୁ ହାଇ କହୁଛନ୍ତି। ଆମ ଭଉଣୀମାନେ କହିଲେ, ଜଲ୍ଦି ଜଲ୍ଦି ବ୍ଲଗ୍ ବନେଇବା ଷ୍ଟାର୍ଟ କର, ଆଉ ଲେଟ୍ ହେଲାଣି। ତଥାପି ମୁଁ ଷ୍ଟାର୍ଟ କରିଦେଲି। ଏଠି ମୋ ଭାଇ ଶୋଇ ପଡ଼ିଛି ଟାୟାର୍ଡ଼ ହେଇକି। ଆଉ ଏଠି ଡେଡି ଆଉ ମୋ ହଜବେଣ୍ଡ ବସିକି ମୁଭି ଦେଖୁଥିଲେ। ଡେଡି ବି ଦେଖନ୍ତୁ କେମିତି ଶୋଇ ପଡ଼ିଲେଣି, ବହୁତ ଲେଟ୍ ହେଇଯାଇଥିଲା। ଆଉ ଏଠି ବି ଇଏ ମୁଭି ଦେଖୁ ଦେଖୁ ବସିକି କହିଲେ, ଜଲ୍ଦି ଖାଇବା ଆଣ, ନହେଲେ ମୁଁ ବି ଶୋଇପଡ଼ିବି, ମୋତେ ନିଦ ଲାଗିଲାଣି। ଏଠି ମୋ ଭାଇ ଭଉଣୀ ସମସ୍ତେ କିଛି ନା କିଛି ଗିଫ୍ଟ ଧରିକି ଆସିଥିଲେ ମୋ ପାଇଁ। ଆଉ ମୋ ମାଉସୀ ଗୋଟେ ବଢ଼ିଆ ବେଗ୍ଟେ ଧରିକି ଆସିଥିଲେ ମୋ ପାଇଁ। ତ ତାପରେ ଆମେ ସମସ୍ତେ ବାହାରିକି ଯିବୁ କୋଣାର୍କ ବୋଲି ପ୍ଲାନ୍ କଲୁ, କିନ୍ତୁ ଲେଟ୍ ହେଇଯାଇଥିଲା। ମୋ ଡେଡି ଆଉ ମୋ ହଜବେଣ୍ଡ ଗଲେନି, କହିଲେ କିଛି ଟିକେଟ୍ ବଗେରା ମିଳିବନି, ଫେରିକି ଆସିବ। ଆମେ କହିଲୁ, ନାଇଁ, ଆମେ ତ ଯିବୁ, କାହିଁକିନା ମାଉସୀ ସମସ୍ତେ ସେପଟେ ଯାଉଥିଲେ, ତ ଆମେ ତାଙ୍କୁ ଛାଡ଼ିକି ପଳେଇ ଆସିବୁ ବାଏ କହିକି କୋଣାର୍କ ପାଖରୁ। ତ ଆମେ ସମସ୍ତେ ବାହାରିକି ସାଙ୍ଗରେ ପଳେଇଲୁ। ଆଉ ସେଠି ଯାଇକି କୋଣାର୍କ ଯିବା ବାଟରେ ଆମେ ଭାବିଲୁ ଚନ୍ଦ୍ରଭାଗା ଯଦି ହେବ ଟିକେ ବୁଲିଯିବୁ। ପ୍ଲାନ୍ ତ ଥିଲା ବହୁତ। ତ ତାଙ୍କୁ ତ ମୁଁ ଭିଡ଼ୁଥିଲି ଚାଲ ଚାଲ ବୋଲି, ବଟ୍ ସେ ଗଲେନି। କହିଲେ, ତମେ ଯାଅ, ତମର ଗସିପ୍ କରିବ, ଗପିକି ଆସିବ, କିଛି ଦେଖିବାକୁ ମିଳିବନି, ସବୁ ଟିକେଟ୍ କାଉଣ୍ଟର ବନ୍ଦ ହେଇଯାଇଥିବ, କାରଣ 6ଟା ପରେ ବନ୍ଦ ହେଇଯାଏ। ବଟ୍ ମୁଁ କହିଲି, ନା, ଲାଇଟ୍ ଶୋ ପାଇଁ ଖୋଲା ଥିବ। ତ ଯାଇକି ସେଠି ପହଞ୍ଚିଲା ବେଳକୁ ଦେଖିଲା ଆସିକି ସତରେ ଟିକେଟ୍ କାଉଣ୍ଟର ବନ୍ଦ ହେଇଯାଇଥିଲା। ତ ଆମେମାନେ ସମସ୍ତେ ଖାଲି ଯାଇକି ବାହାରୁ ଟିକେ ଲାଇଟ୍ ଶୋ ଦେଖିକି ପଳେଇ ଆସିଲୁ। ଭିତରୁ ଯାଇଥିଲେ ବହୁତ ହି ସୁନ୍ଦର ଲାଗିଥାନ୍ତା। ଆଉ ବାହାରୁ ଅଳ୍ପ କିଛି ଏମିତି ଦେଖିକି ପଳେଇ ଆସିଲୁ। ନେକ୍ସଟ ଟାଇମ୍ ଦେଖିବା, ଟାଇମ୍ରେ ଯିବୁ ଆଉ ଯାଇକି ସେଠି ଟିକେ ଭଲ ଭଲ ଫଟୋ ଫଟୋ ଉଠେଇକି ଆସିବୁ। ବଟ୍ କିଛି ନାହିଁ, ଅନ୍ଧାର ହେଇଯାଇଥିଲା ବୋଲି ଲାଇଟ୍ ପ୍ରାୟତଃ ସବୁ ବନ୍ଦ ହେଇଯାଇଥିଲା। ତ ଆମେମାନେ ବାହାରେ ଟିକେ ଫଟୋ ସୁଟ୍ କରିକି ପଳେଇ ଆସିଲୁ। ଆଉ ମୋ ମମି ମାଉସୀଙ୍କର ତ ସବୁବେଳେ ଗପ ନନଷ୍ଟପ୍ ଚାଲିଥାଏ। ଆଉ ମୁଁ ଟିକେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି ସେଇଠି। ତ ସମସ୍ତେ ଆମେ ତିନି ଜଣ ଯାକ ଆମର ମସ୍ତି ଚାଲିଥିଲା ଅଲଗା ପ୍ରକାର। ଆଉ ମମି ଆଉ ମାଉସୀଙ୍କର ତାଙ୍କର ତ ଗପ ସବୁବେଳେ ଚାଲିଥାଏ। ଆମ ତିନି ଜଣଙ୍କର ଆମର ବି ଗପ ଚାଲିଥାଏ। ତ ଆମେ ଭାବିଲୁ ଚନ୍ଦ୍ରଭାଗା ବାହାରିକି ପଳେଇବା, ହୁଏ ତ ସେଠି କିଛି ଯଦି ଭଲ ଥିବ। ବଟ୍ ସେଠି ବି ଗଲାବେଳକୁ ରିନୋଭେସନ୍ କାମ ଚାଲିଛି। ସେଠି ବି ସେମିତି ପୁରା ଖାଲି ଖାଲି, ଫାଙ୍କା ଫାଙ୍କା ଥିଲା। ଖାଲି ଫଟୋ ଉଠେଇକି ପଳେଇ ଆସିଲୁ। ମମି ଏଠି କହୁଛି ଯେ ମୋ ଫଟୋ ଦେଖାଯାଉନି, ତ ମୁଁ ତାକୁ ଜୁମ୍ କରିଦେଲି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ଆମେ କେମିତି ଦେଖାଯାଉଛି ଜଣେଇବେ। ତାପରେ ମାଉସୀ ଆଉ ସମସ୍ତେ ବାହାରିକି ପଳେଇଲେ ସେଠୁ। ଆଉ ଆଉ ଟିକେ ସମୟ ରହିଥିଲେ ଭଲ ଲାଗିଥାନ୍ତା। ତାପରେ ମମିକି ଧରିକି ପଳେଇ ଆସିଲି, ହୋଟେଲରୁ ଖାଇବା ନେଲୁ। ଆଉ ଏଇଟା ମୋ ଡେଡି ଧରିକି ଆସିଥିଲେ ମୋ ପାଇଁ। ତାପରେ ଆମେ ଘରେ ଆସିକି ପହଞ୍ଚିଗଲୁ। ଏ ତ ପୁରା ଶୋଇ ପଡ଼ିଥିଲେ। ତାପରେ ଆସି ଗେଟ୍ ଖୋଲିଲେ। ଭିଡ଼ିଓଟା କେମିତି ଲାଗିଲା ଜଣେଇବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.